ମୁଁ ମହେନ୍ଦ୍ର ହରିଚନ୍ଦନ, ଆମର ଆଞ୍ଚଳିକ ଶାନ୍ତି କମିଟିର ସ୍ପୋକ୍ମ୍ୟାନ୍। ଆମେ ଆସିଥିଲୁ କ'ଣ କି, ଆଜିକି ଡେଲାଙ୍ଗ ପିପିଲି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଡେଲାଙ୍ଗକୁ ମାଗିବା ପାଇଁ ଆସିଛୁ, ଆଉ କିଛି ନାହିଁ। କାହିଁକି ନା ବିଗତ 20 ବର୍ଷ ଭିତରେ ପିପିଲିର ବିକାଶ ହେଇପାରିନି, ଡେଲାଙ୍ଗ କଥା ବହୁତ ଦୂରରେ। ବର୍ତ୍ତମାନ ଦଳ ଚାହୁଁଛି ସେଇମାନଙ୍କୁ ଅବସ୍ଥାପିତ କରିବା ପାଇଁ, ଯେଉଁଟାକି ଆତ୍ମଘାତୀ ହେବ ବିଜେଡ଼ି ପ୍ରତି। ଏତେ ଲୋକ ବିଜେଡ଼ିର ଆସିଛନ୍ତି, ବର୍ତ୍ତମାନ ରହିବେ କେଉଁଠି? ଗଲା ଇଲେକ୍ସନ୍ ଚେତାବନୀ ଦେଇଛି, ମାତ୍ର 16,000 ଭୋଟରେ ବିଜେପି ହାରିଗଲେ, ବାଇଚାନ୍ସ ହାରିଯାଇଛନ୍ତି। ଜଷ୍ଟ ନୂଆ ଶାସନ ପଞ୍ଚାୟତରେ ଇଲେକ୍ସନ୍ କଲା, ବିଜେଡ଼ିର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଯାଇକି ଆଣ୍ଠୁ ପକାଇ ସେଠି ଲଢ଼ିଲେ, କିନ୍ତୁ ବିଜେପି ଜିତିଲା, ବିଜେଡ଼ି ହାରିଗଲା। ଏଇଟା କ'ଣ ଚେତାବନୀ ନୁହେଁ? ତାହେଲେ ବିଜେଡ଼ି ଯଦି ହାରିଯିବ, ବର୍ତ୍ତମାନ ଏତେ ଲୋକ ରହିବେ କେଉଁଠି? କେଉଁଠି ସହିତା ଆମେ ଚାହୁଁଛୁ। ଡେଲାଙ୍ଗ ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ, ଡେଲାଙ୍ଗରୁ ଯେକୌଣସି ପ୍ରାର୍ଥୀକୁ ଆପଣ ଟିକେଟ୍ ଦିଅନ୍ତୁ, ଆମେ ବିଜେଡ଼ିକି ବଞ୍ଚେଇଦେବୁ, ଆମେ ଜିତିକିରି ଆସିବୁ ଏବଂ ବିଜେଡ଼ିରୁ ଆପଣ ଅଛନ୍ତି, ଆମର ଯେଉଁ ସନ୍ଧ୍ୟାପତି ପ୍ରଧାନ ଜଣେ ଅଛନ୍ତି, ସି ବି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କୁ ଦିଅନ୍ତୁ, କିଛି ଅସୁବିଧା ଦେଲା। ଯେତେ ଏବେ 4 ବର୍ଷ ହେଇକି ରହିଲେ ଶିଶୁ ବିକାଶରେ, ଶିଶୁ ବିକାଶରେ କାମ କରୁଛନ୍ତି। ଶୁଣନ୍ତୁ, ବିକାଶ ବିକାଶର ଅଧିକାର ଆସିଲା କେଉଁଠୁ? ବିଧାଙ୍କ ହାତରେ ସବୁ ରହିଲା, ମୋ ହାତରେ ରହିଲା ନା ଆପଣଙ୍କ ହାତରେ ରହିଲା, କାହା ହାତରେ ରହିଲା? କେହି ବିକାଶ କରିପାରିବେନି, ତେଣୁ ବିକାଶ କରିବେ। କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ହିସାବରେ ସେ ପ୍ରତିପାଦିତ କରୁଛନ୍ତି, ମୋତେ ଦେଲେ ମୁଁ ଡେଲାଙ୍ଗ ଅଞ୍ଚଳ ବିକାଶ କରିବି। ଆମମାନେ ଆସିଛୁ ଦାବି ନାହିଁ, ଆମେ ଆସିଲୁ ଆମର କଥା ପ୍ରତାପ ଦେବଙ୍କ ପାଖକୁ, ସେ ଅବଜର୍ଭର ଅଛନ୍ତି, ସେ ତାଙ୍କ ରିପୋର୍ଟ ଦେବେ କ'ଣ ଦେଖିଲେ କ'ଣ ନାହିଁ। ପିପିଲିବାସୀଙ୍କର ମାନସିକତାକୁ ମଧ୍ୟ ସେ ବୁଝିଲେ ଏବଂ ସେ ହାଇକମାଣ୍ଡକୁ କହିବେ, ନବୀନ ପଟ୍ଟନାୟକକୁ, ତାପରେ ଯାହା ହେବ। ପ୍ରତିଶ୍ରୁତି ବୋଲେ ଆମର ଅଭିଯୋଗ ଏବଂ ଆମର ଦୁଃଖ ଶୁଣିଛନ୍ତି, ସେ ତାଙ୍କ ଆଗରେ ଉପସ୍ଥାପନ କରିବେ, ତାପରେ ଯାହା ହେବ। ଆଉ ଯଦି ଉପସ୍ଥାପନ ଠିକ୍ରେ ହେଲା, ନିଶ୍ଚୟ ଆମମାନଙ୍କର କଥା ବିଚାର ଯୋଗ୍ୟ, ଏବଂ ବିଚାର ଯୋଗ୍ୟ ହେଲେ ବିଜେଡ଼ି ବଞ୍ଚିଯିବ।